ଦେଖନ୍ତୁ ଦୁଇଟା ପ୍ରସଙ୍ଗ ଉପରେ ଭାରତୀୟ ଜନତା ପାର୍ଟି ତାର ସମର୍ଥନ ଜ୍ଞାପନ କରୁଛି। ଦୀର୍ଘଦିନ ଧରିକିରି ରାଜପଢ଼ା ସମ୍ବର କୃଷକ ସଂଗଠନ ତରଫରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଏବଂ ଇମ୍ପୋର୍ଟ ସବସିଡି ମରୁଡ଼ି ଘୋଷଣା ଦାବିକୁ ନେଇକରି ଲଗାତାର ଆନ୍ଦୋଳନ ଚାଲିଛି। ତା ସତ୍ତ୍ୱେ ଓଡ଼ିଶା ସରକାର ନିରବଦ୍ରଷ୍ଟା ସାଇଛନ୍ତି ଏବଂ ପଳାୟନ ପନ୍ଥା ଭୂମିକା ନେଇକରି ସେମାନେ ମଧ୍ୟ ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣା ଦେଉଛନ୍ତି। ଯେଉଁମାନଙ୍କୁ ଲୋକେ ଭୋଟ ଦେଲେ ସରକାରରେ ବସାଇଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା କିଭଳି ଚାଷୀ ପାଇବେ ତାର ଉତ୍ତରଦାୟିତ୍ୱ ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ସେଥିରୁ ମୁକୁଳି କହିକି ଅପାରଗତା ଦେଖ ପ୍ରଦର୍ଶନ କରୁଛନ୍ତି ଏବଂ ନିଜର ଭୂମିକା ନିଭାଉନାହାନ୍ତି, କେନ୍ଦ୍ରକୁ ଦୋଷ ଲଗାଉଛନ୍ତି। ଏଗ୍ରିମେଣ୍ଟ କଲା ଓଡ଼ିଶା ସରକାର, କମ୍ପାନୀକୁ ଡାକିଲା ଓଡ଼ିଶା ସରକାର, ଏବଂ କମ୍ପାନୀ ଯେତେବେଳେ ପ୍ରଧାନମନ୍ତ୍ରୀ ଫସଲ ବୀମା ଟାଲଟୁଲ ନୀତି କଲା, ସମବାୟ ବିଭାଗର ସଚିବ ତିନୋଟି କମ୍ପାନୀକୁ ଚିଠି ଲେଖିଲେ ଯେ ଆମେ ଜରିମାନା କରିବୁ, ବ୍ଲାକ୍ଲିଷ୍ଟେଡ଼ କରିବୁ ଅଗଷ୍ଟ 31 ସୁଦ୍ଧା ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ନଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଦିଆଗଲା ନାହିଁ। ତଥାପି ଓଡ଼ିଶା ସରକାର ଚୁପ୍ ବସିଛି। ମୁଁ ତ କହୁଛି, ଆଜି ବି କହୁଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, NSC ମ୍ୟୁନିସିପାଲିଟି ନିର୍ବାଚନରେ ତିନୋଟି କମ୍ପାନୀଠୁ ବିଜୁ ଜନତା ଦଳ ସରକାର 100 କୋଟି ଟଙ୍କା ଦଳୀୟ ପାଣ୍ଠି ସଂଗ୍ରହ କରିଛନ୍ତି, ସେଇଥିପାଇଁ ମାନେ ଚୁପ୍ ବସିଛନ୍ତି। ଭାରତୀୟ ଜନତା ପାର୍ଟି ଚାଷୀଙ୍କର ଆନ୍ଦୋଳନକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛି ଏବଂ 11, 12 ଏବଂ 14 3 ଦିନ ଧରିକିରି ପଦମପୁର, ପାଇକମାଲ ଏବଂ ଝାରବନ ବ୍ଲକ କାର୍ଯ୍ୟାଳୟରେ ଭାରତୀୟ ଜନତା ପାର୍ଟି ଚାଷୀଙ୍କର ହିତରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଇମ୍ପୋର୍ଟ ସବସିଡି ପ୍ରସଙ୍ଗରେ ବିରାଟ ଏବଂ ଦୁର୍ବାର ଆନ୍ଦୋଳନ କରିବ, ଚାଷୀ ଆନ୍ଦୋଳନକୁ ସମର୍ଥନ କରିକି। ଏବଂ ଦ୍ୱିତୀୟ ପ୍ରସଙ୍ଗ ହେଉଛି ପଦ୍ମପୁର ଜିଲ୍ଲା ଘୋଷଣା। 2018 ମସିହାରେ ମୁଁ ବିଧାୟକ ଥିଲି, ପଦ୍ମପୁରର ଏକ ପ୍ରତିନିଧି ମଣ୍ଡଳୀ ଅଜିତ ଶତପଥୀ ଯେ କ୍ରିୟାନୁଷ୍ଠାନ କମିଟିରେ ଆବାହକ ଅଛନ୍ତି, ତାଙ୍କର ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟିଥିଲୁ। ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ବି ଦେଲେ ଯେ ଜିଲ୍ଲା ମୁଁ କରିଦେବି, ତା ଉପରେ ମୁଁ ଦୃଷ୍ଟି ଦେବି, କିନ୍ତୁ ଆଜି ପର୍ଯ୍ୟନ୍ତ ଦୃଷ୍ଟି ଦେଲେ ନାହିଁ। ନବୀନ ବାବୁଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ତା ପୂର୍ବରୁ ଥିଲେ ବିଜୁ ବାବୁ ଯେଉଁ ଭୁଲ କରିଥିଲେ, 30ଟି ଜିଲ୍ଲା ହେଲା ପଦ୍ମପୁର ଜିଲ୍ଲା, ଯଦିଓ ଦାସ କମିଶନ ରିପୋର୍ଟ ଆଧାରରେ ଯଦି 3ଟି ଜିଲ୍ଲା ଓଡ଼ିଶାରେ ହେଉଥିଲା, ସେ ସମୟରେ ପଦ୍ମପୁର ସବ୍ ଡିଭିଜନ ଗୋଟେ ଜିଲ୍ଲାର ମାନ୍ୟତା ହାସଲ କରୁଥିଲା ଦାସ କମିଟି ରିପୋର୍ଟର ଆଧାରରେ, କିନ୍ତୁ 30ଟି ଜିଲ୍ଲା ହେଲା ପଦ୍ମପୁର ସବ୍ ଡିଭିଜନ ଜିଲ୍ଲା ହେଲା ନାହିଁ। ବିଜୁ ବାବୁ ଯେଉଁ ଭୁଲ ନିଷ୍ପତ୍ତି ନେଲେ ପଦ୍ମପୁରକୁ ଜିଲ୍ଲା ନ କରିକି, ଏବେ କମସେ କମ୍ ତାଙ୍କ ସୁପୁତ୍ର ନବୀନ ବାବୁ ଯିଏ କହୁଛନ୍ତି ବିଜୁ ବାବୁଙ୍କ ସ୍ୱପ୍ନକୁ ପୂରଣ କରୁଛନ୍ତି, କମସେ କମ୍ ବିଜୁ ବାବୁଙ୍କ ସ୍ୱପ୍ନକୁ ବି ପୂରଣ କରନ୍ତୁ। ଏବଂ ବିଜୁ ବାବୁ ଯେଉଁ